ढाळन्ति चामर मान करी पुष्पवृष्टि अपूर्व स्वभावन दिशे नव सृष्टि चिराळ जे एक लक्ष लंबे माळ माळ आनंदरे हरि ध्वनि करन्ति सकळ गोविंद लीला कौतुक देखिबार पाई अनेक संभर्वे विजे कले सुर साई अंतर्ध्यान होई रहिले किछि दूरे ईश्वर वार्ता पाइण कैलास कंदरे एकादश रुद्र मूले नंदी जे भ्रुकुटी गिरिलिंग अष्ट शंभु 64 कोटी जयंत जयंत जे कार्तिक गणेश जे जहा वाहन चढ़ी रहिले आकाश गंगा गिरिजा बाराही देवी बसुमती ए चारि भारी जाछन्ति ईश्वरंक कति वृषभ पिठीरे विजे करिले कपाळी अंतरिक्षरे देखन्ति राम कृष्ण केळी देखाइले विश्वरूप तांकु देवराए सानंदरे सदानंद कले जय जय इंद्र पचारन्ति बृहस्पति मुख चाहि ब्रह्मा विष्णु रुद्र मिलिले एक ठाई पूर्वरे अनेक पुण्य जेहु अर्जी थाई ए तीनि देवंकु एक ठावरे देखई शंख चक्र गदा पद्म सोहे चतुर्भुज कोटि आदित्यरु बळी देखा जाए तेज शिररे मुकुट हृदय कौस्तुभ माला विद मुदी करे सोहे पादे जगत बळा बामे सरस्वती दक्षिण रे कमलिनी श्रीवत्स लांछन हृदय शोभा पाए पुणी सुवर्णर ज्योति प्राय कलेवर कांति वैकुंठ नारायण रूपकु देखांति आबर जेते देवता भिन्ने भिन्ने चाहि जणे जणे रूप देखी हुअन्ति जे मोही जात्रा रे थिबा लोक जे मने विचारन्ति देखी नाहु केउठारे सनक मूर्ति आकाशु खसी पड़िले कि बार विशसी कामदेव मर्त्ୟରେ कि विजे कलासी कोटि कंदर्प स्वरूप हेला कि बाठुल तेसन देखा जान्ति गोपाल बाळ केते काले धातायांकु गढ़िथिला बसी पुरुष उत्तम एत रूप गुण राशि केउ रमणी एहांकु गर्भजात कला अनादि अपर्णा निश्चय अटई से भला कुमुद वन मध्य की चंद्र विकासिला आजी एही जात्रा गोटी शोभा को पाइला कि करी वर्णिबा पुणी एहांकर गुण ईश्वर की पुरंदर कि बा नारायण मानव प्रायत देखा न जानती एबेनी एही रूपे लोक माने भाळन्ति से पुणी जानिबा लोके बोइले कान्हु संकर्षण जशोदा कोळे जात ए नंदर नंदन गोपपुरे बढ़िले गोपालंक संगे अनेक गुण छई एहांकर अंगे अक्रूर श्रीमुख घेनी जाइथिलाणी राजा आज्ञा प्रमाण रे अइले क्षणी थोके बोलन्ति राजांकु कहिबा जेहा थोके बोलन्ति अटन्ति राजांक दोरेहा
ନାନା ଉପଦ୍ରବ କରୁଥିଲେ ଗୋପେ ଥାଇ, ସେ ଘାନ୍ତି ଉବୁରିଥିଲେ ଏଥୁ ଯିବେ କାହିଁ। କାଳ ବେଳ ଜାଣି ଦୈବ ଆଣିଛି କଢ଼ାଇ, ନଗ୍ର ନର ନାରୀ ମାନେ ବିଚାରନ୍ତି ରହି। ଥୋକାଏ ଦେଖିଣ ମନେ ପାଇଲେ କବ୍ୟଥା, ଏହାଙ୍କୁ ରକ୍ଷା କରନ୍ତୁ ତ୍ରୈଲୋକ୍ୟ କରତା। କଂସର କଣ୍ଠରେ ଯାଇ ସରସ୍ୱତୀ ବସୁ, ପାପ କ୍ଷୟ ଯାଉ ତାର ଗୁଣ ପରକାଶୁ। ଏମନ୍ତ କେତେକ ଲୋକ ମନରେ ବିଚାରି, କେଶବାସ ସମ୍ଭାଳେ ଧାଇଁଲେ କନାରୀ। ଏକର ମଣିକ ହୋଇ ଆରେକକୁ ଚାହିଁ, ସେ ଅପୂର୍ବ ପୁରୁଷ ତ ଦେଖିଲା ଗୋ ନାହିଁ। ବିସ୍ତାରିତ ବକ୍ଷସ୍ଥଳେ ଲମ୍ବ ଭୁଜ ଦଣ୍ଡ, ଭ୍ରୁଲତା ତ କାମଧନୁ ମୁଖ ଇନ୍ଦୁ ଖଣ୍ଡ। କୋଟି ଚନ୍ଦ୍ରମା ପରାୟ ବିରାଜଇ ଜ୍ୟୋତି, ଅରୁଣ ଧର ଗୋଟି ଶୋଭାବନ୍ତତି। ନିର୍ମଳ ଆକାଶେ କିବା ଉଦେହେଲେ ଭାନୁ, ଶୁକ୍ଳ କଳା ରୂପେ ପରକାଶେ ଦିବ୍ୟ ତନୁ। ଚାଚର ଚିକୁର କେଶ ଅତ୍ୟନ୍ତ ସୁନ୍ଦର, କଟିରେ ଶୋଭାଦିଶଇ ଦିବ୍ୟ ପୀତାମ୍ବର। ନାନା ବର୍ଣ୍ଣରେ କୁଣ୍ଡଳ ଶ୍ରବଣେ ଲୁଳନ୍ତି, ମୁରଲି ଗୋଟିଏ ବାମ କରେ ଧରିଛନ୍ତି। ହସ୍ତି ଥୋର ହସ୍ତ ପ୍ରାୟ ଦିଶେ ଭୁଜ ବେନି, ଏମନ୍ତ ସ୍ୱରୂପ ଦେଖା ନାହିଁ ପୁରତିନି। ଗଙ୍ଗା ସାଗରେ ଯେ ବଣ ନାରୀ ଝାସିଥିବ, କୋଟି କୋଟି ଶିବଲିଙ୍ଗ ଯେହୁ ପୂଜିଥିବ। ସେ ନାରୀ ହୋଇବ ୟାଙ୍କ ପାଦ ତଳ ଦାସୀ, ସମାନ ବୟସ ଏତ ରୂପ ଗୁଣ ରାଶି। କେବଳଇ ଦେଖି ମନ ହୁଅଇ ଆନନ୍ଦ, ଜଗମୋହନ ପୁରୁଷ ଏତ ଆଦି କନ୍ଦ। ମନ ଚକ୍ଷୁ ଜୀବନ ଗୋ ସବୁ ବନ୍ଦ ହେଲା, ଅଣ୍ଡିର କୋକିଳ ବାଣୀ ଶୁଣି ୟାଙ୍କ ଭଲା। କଳା ରୂପ ପାଶେ ଯେଉଁ ସୁକଳ ଶରୀର, କେତେ ଗୁଣ ବସିଣ ଗୋ ବାହୁନି ବାତାର। ତାର ନାମ ହଳଧର ଶୋଭାବନ୍ତତି, ସବୁ କାଳେ ସଦାନନ୍ଦ ପୁରୁଷ ବୋଲାନ୍ତି। ଜଟାଶିରେ ଶୋଭା ପାଏ ପିଙ୍ଗଳ ସୁବେଣୀ, ଫୁଫୁକାର ଶବ୍ଦ କରେ ଶିରେ ସପ୍ତ ଫେଣି। କଳପାଧି ପୁରୁଷ ଯେ କାମି କାମ ପାଳ, ଯୁବତୀଙ୍କ ମନ ଚୋର ଏ ବାଳ ଗୋପାଳ। ଏମନ୍ତେ କେତେ ବିଚାର କରି ନର ନାରୀ, ଶ୍ରୀମୁଖକୁ ଚାହାନ୍ତି ସେ ଧୀର ଧୀର କରି। ଇଷ୍ଟ ବନ୍ଧୁ କୁଟୁମ୍ବ ଯେ ସୋଦରାଦି ଜନ, ସବୁ ତେଜି ଦେଖନ୍ତି ସେ ରାମ କୃଷ୍ଣ ବର୍ଣ୍ଣ। ଦେଖିବା ପାଇଁ ଧାନ୍ତି ଅଣନିଃଶ୍ୱାସେ, ସବୁଙ୍କୁ ବଶ କରିଲେ ରାମ ଜଗଦୀଶେ। ଯେ ଯେମନ୍ତ ଭାବେ ତାଙ୍କୁ ଦିଶନ୍ତି ତେମନ୍ତ, ଅସୁରଙ୍କୁ ଦେଖାଯାନ୍ତି ଯେ ସନେ କୃତାନ୍ତ। ଧ୍ରୁବ ମଣ୍ଡଳେ ଲାଗିଲା ପରି ଦିଶେ ଶିର, ସମଗ୍ର ପୃଥିବୀରେ ପୁରୀ ଅଛି କଳେବର। ଅନନ୍ତ ପାଦ ଅନନ୍ତ ଭୁଜ ଆଉ ଶିର, ଅନନ୍ତ ଆୟୁଧ ମାନେ ଘେନିଛନ୍ତି କର। ଦେଖି ଅସୁର ମାନେ ଯେ କଲେ ମହାଭୀତି, ଆତ୍ମାକୁ ଭୟ ଲାଗିଲା ଦେଖି ବିଶ୍ୱମୂର୍ତ୍ତି। ରଙ୍ଗ ସଭା ମଧ୍ୟେ ଯାଇ ମିଳିଲେ ଶ୍ରୀହରି, କଂସକୁ ପ୍ରଶଂସା ମନ ମଧ୍ୟରେ ଯେ କରି। ଉଗ୍ରସେନକୁ ପ୍ରଣାମ କଲେ ଦେବ ସ୍ୱାମୀ,
ରାମଙ୍କୁ ଚାହିଁ ବୋଲନ୍ତି ତହୁଁ ଅନ୍ତର୍ଯାମୀ। ଧନୁ ଯାତ୍ରା ଆମ୍ଭ ଲାଗି ମାମୁଁ ଯେ କରିଛି, ଚାଲ ଧନୁ ଦେଖିବା ହୋ କେମନ୍ତେ ହୋଇଛି। ଏତେ କହିବି ଯେ କଲେ ପ୍ରଭୁ ଧନୁ ଘର, ଧନୁ ବସାଇଲେ ପାଦ ଅଙ୍ଗୁଳି ଉପର। ମତ ସିଂହ ପ୍ରାୟ ତାକୁ ଆଣନ୍ତେ ଉଟାରି, ବେନି ଖଣ୍ଡ ହେଲା ରଡ଼ ମଡ଼ ଧ୍ୱନି କରି। ବ୍ରହ୍ମଲୋକ ପରିଜନ୍ତେ ଶୁଭିଲା ସେନାଦ, ଏକ ଦୃଷ୍ଟି କରି ଚାହିଁ ଅଛନ୍ତି ବିବୁଧ। ଧନୁର ଭଗ୍ନ ଶବଦ ବ୍ରହ୍ମାଣ୍ଡରେ ପୁରୀ, ଭୟେ ଛନ୍ନ ଛନ୍ନ ହେଲେ ଶୁଣି ନର ନାରୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ତ୍ରିପୁର କମ୍ପିଲା, ତେଡ଼େ ବଡ଼ ସଭା ଗୋଟା ନିସ୍ତବ୍ଧ ହୋଇଲା। ଭଗ୍ନ ଧନୁ ଭୁଜ ତଳେ ହୁଅନ୍ତେ ପତିତ, ତହିଁରୁ ପୁରୁଷ ଏକ ହୋଇଲା ସଞ୍ଜାତ। ସମସ୍ତେ ଦେଖୁଅଛନ୍ତି ଗଲା ଶୂନ୍ୟ ମାର୍ଗେ, ତକ୍ଷଣେ ପ୍ରବେଶ ହେଲା ଯେ ଅମର ସ୍ୱର୍ଗେ। ଶୁଣିଲ ତ ପରୀକ୍ଷିତ ଧନୁ ଭଗ୍ନ କଥା, ଅଚ୍ୟୁତ ଦାସ ଲେଖଇ ହରିବଂଶ କଥା। ପଢ଼ି ଶୁଣି ନର ନାରୀ ପାଅ ମୋକ୍ଷ ଗତି, ହରି କୃପା ବଳୁ ଲେଖେ ହରିବଂଶ କୀର୍ତ୍ତି। ଧନୁର ପୂର୍ବ ଚରିତ। ଶୁକ ବ୍ରହ୍ମାଙ୍କ ମୁଖରୁ ଏହି ବାଣୀ ଶୁଣି, କରପତ୍ର ଯୋଡ଼ି ପୁଛା କରେ ନୃପମଣି। ଭୂମୁନି ଶୁଷ୍କ ବାଉଁଶ ଧନୁ ହୋଇଥିଲା, ଏଡ଼େ ବଡ଼ ଯାତ୍ରା କଂସ କାହିଁ ପାଇଁ କଲା। ଦେବ କାର୍ଯ୍ୟ ନିମିତ୍ତରେ ଭାଙ୍ଗିଲେ ଶ୍ରୀହରି, କେଉଁ ପୁରୁଷ ତହିଁରୁ ଜାତ ଦେହ ଧରି। ଏଥିର ତଦନ୍ତ ମୁନି କହ ମୋର ଆଗେ, ଏ ବିଷୟ ସନ୍ଦେହ ମୋ ଲାଗିଅଛି ଅଙ୍ଗେ। ରାଜାର ବଚନ ଶୁଣି ବୋଲେ ବ୍ରହ୍ମବେତା, ଶୁଣ ତାହା ସାବଧାନେ ଆହେ ମହାରଥା। ଏକ ଦିନ କରେ ଅଷ୍ଟବକ୍ର ମହାରୁଷି, ପ୍ରାତ ସ୍ନାନ କରି ମଣି କନିକାରେ ପଶି। ଧୋତି ଛତା ଦଣ୍ଡ ଆଉ ତୁଳସୀର ମାଳ, ଶ୍ରୁବ ସୃଚ ପ୍ରୋକ୍ଷଣୀ ଯେ ପିଢ଼ା କମଣ୍ଡଳ। ସକଳ ତୀରେ ଥୋଇଣ ପଶିଲେ ସେ ଜଳେ, ତୀର୍ଥ ସ୍ନାନ କଲେ ମୁନି ମହାମନ୍ତ୍ର ବଳେ। ସ୍ନାନ ସାରି ତରପଣେ ପିତୃଗଣ ତୋଷି, ପନ୍ନଗ ଗନ୍ଧର୍ବ ସେଥି ମିଳିଲା କୋ ଆସି। ନଦୀ କୂଳରେ ଅଛଇ ମୁନିଙ୍କର ଦ୍ରବ୍ୟ, ଖଣ୍ଡେ ଦୂରେ ଥାଇ ତାହା ଦେଖିଲା ଗନ୍ଧର୍ବ। ସନ୍ନିଧେ ମିଳିଲା ଆସି ମତ ଗର୍ବ ରଙ୍ଗେ, ବ୍ରହ୍ମଦଣ୍ଡ ଗୋଟି ଗୋଡ଼େ ଫିଙ୍ଗି ଦେଲା ବେଗେ। ଗଭୀର ଜଳରେ ଯାଇ ସେ ଦଣ୍ଡ ପଡ଼ିଲା, ମୁନି ନ ଜାଣନ୍ତି ସେହି ସୋହତିରେ ଗଲା। ସମୁଦ୍ର ଭିତରେ ଯାଇ ପଡ଼େ ଦଣ୍ଡ ଗୋଟି, ନିତ୍ୟ କର୍ମ ସାରି ମୁନି କୂଳେ ଗଲେ ଉଠି। ରଖିଥିବା ଦ୍ରବ୍ୟମାନ ଦେଖିଲେ କ ଯାଇ, ସମସ୍ତ ପଦାର୍ଥ ଅଛି ଦଣ୍ଡ ଗୋଟି ନାହିଁ। ଧନୁ ଚକ୍ର ଜାଣି ମୁନି ଏ ଦଣ୍ଡ ଧରନ୍ତି, ସେ ଦଣ୍ଡ ବିହୀନେ କିଛି ସାଧି ନ ପାରନ୍ତି। ଦଣ୍ଡ କମଣ୍ଡଳୁ ତେଣୁ ସନ୍ନ୍ୟାସୀଙ୍କ ଧର୍ମ, କରି ନ ପାରନ୍ତି ତାର ବିନେ କିଛି କର୍ମ। କର୍ମହୀନ ହେବି ହରାଇଲେ ଦଣ୍ଡ ଗୋଟି, ଏତେ ଭାଳି ମୁନି ତହିଁ ହୋଇଲେ କୁହାଟି। ବେନି ଚକ୍ଷୁ ଫୁଟି ଲୁହ ପଡ଼େ ଭୂମି ତଳ, ଅଜ୍ଞାନେ ଲୋଟନ୍ତି ମୁନି ହୋଇଣ ଆକୁଳ। ଅସ୍ଥି ଚର୍ମ ଗଳିତ ଯେ ଶଥ ଭୁଜ ଦଣ୍ଡ,
ଅଣ୍ଟା ଠାରୁ ଭାଙ୍ଗି ପଡ଼େ ହୋଇବେନି ଖଣ୍ଡ। ଗରୁଡ଼ ପ୍ରାୟ ନାସିକା ବକ ପ୍ରାୟ ଗୋଡ଼। ମଥାରେ କେଶ ବର୍ଜିତ ଭୂମେ ଲୋଟେ ଥୋଡ଼। ଆଣ୍ଟେ କହନ୍ତେ ଶୁଭଇ କିଣି କିଣି ଧୋନି। ଅତି କ୍ଷୀଣ ଶରୀର ହେ ଭଗବନ୍ତ ପ୍ରାଣୀ। ଜଳ ପବନ ଆହାରେ ଧରନ୍ତି ଜୀବନ। ମହାଯୋଗ ପୁରୁଷ ସେ ବେଦରେ ପ୍ରବୀଣ। ଅନେକ କାଳର ବୃଦ୍ଧ ଦୁର୍ବଳ ଯେତନୁ। ଏ ଦେହେ ଭୋଗ କଲେଣି ବହୁ କଳ୍ପ ମନୁ। ଦଣ୍ଡ ନ ଦେଖିଣ ମୁନି ଚିନ୍ତିତ ହୃଦୟେ। ଭୂମିରେ ଲୋଟନ୍ତି ପୁଣି ଅସାଷ୍ଟମ ଦେହେ। କର ଯୋଡ଼ିଣ ମୁନିଙ୍କି କହେ ବସୁମତୀ। ଅକାରଣେ ଶୋକ କିମ୍ପା କର ମହାଜତି। ଇନ୍ଦ୍ରଦେବ ଜ୍ୟେଷ୍ଠ ସୁତ ପନ୍ନଗ ଗନ୍ଧର୍ବ। ଯୁକତେ ରାଜକୁମାର ତେଣୁ ମନେ ଗର୍ବ। ବାଳୁତ କୁମର ଜ୍ଞାନ ନାହିଁ ପାପ ପୁଣ୍ୟ। ଯାଉଁ ଯାଉଁ ଦେଖିଲା ସେ ତୁମ୍ଭ ଦ୍ରବ୍ୟମାନ। ତୁମ୍ଭର ତ୍ରିଦଣ୍ଡିକି ସେ ଜଳେ ଫିଙ୍ଗି ଦେଲା। ଗଭୀର ଜଳରେ ପଡ଼ି ଭାସିଣ ସେ ଗଲା। ସମୁଦ୍ର ଜଳରେ ଯାଇ ଭାସେ ତୁମ୍ଭ ଦଣ୍ଡ। ଶୁଣି ମହାମୁନି ହେଲେ କୋପେ ପରଚଣ୍ଡ। ବୋଇଲେ ପନ୍ନଗ ତୁରେ ଇନ୍ଦ୍ରପୁତ୍ର ହୋଇ। ଆମ୍ଭ ଦ୍ରବ୍ୟେ ଉପଦ୍ରବ କଲୁ କାହିଁ ପାଇଁ। ଆମ୍ଭ ବ୍ରହ୍ମ ଦଣ୍ଡ ହରି ଅର୍ଜିଲୁ ତୁ ପାପ। ବେଣୁ ବୃକ୍ଷ ହୋଇଥାଅ ଏଣୁ ସାତ କଳ୍ପ। ବରୁଣକୁ ଚାହିଁ କ୍ରୋଧେ ବୋଲନ୍ତି ସେ ମୁନି। ମୋ ତ୍ରିଦଣ୍ଡ ସୋହତିରେ ଗଲ ତୁମ୍ଭେ ଘେନି। ସମୁଦ୍ର ଜଳରେ ନେଇ ରଖିଛ ଲୁଚାଇ। ମଙ୍ଗଳ ଥିଲେ ମୋ ଦ୍ରବ୍ୟ ଦିଅ ତଣାଇ। ବରୁଣ ବୋଲେ ସ୍ୱାମୀ ଏ କଥା ଗୁଞ୍ଜାଣି। ତ୍ରିଦଣ୍ଡ ଗୋଟି ଛାମୁକୁ ଅଛି ଏବେ ଆଣି। ମୋର ବଳେ କାହିଁ ରଖି ହୋଇବ ବା ତାହା। ଇନ୍ଦ୍ର କୁମର ପାଇଁ କି ଘଟିଲାଟି ଏହା। ଏତେ ବୋଲି ବରୁଣ ଯେ ମୁନିଙ୍କର ଆଗେ। ଦଣ୍ଡ ଥୋଇ ପ୍ରାୟ ପଡ଼ି ସହେ ଅତି ବେଗେ। ତ୍ରିଦଣ୍ଡ ପାଇଣ ମୁନି ହେଲେ ମହାତୋଷ। ପନ୍ନଗ ଯେ ସାପ ଶୁଣି ବୋଲେ କ୍ଷମ ଦୋଷ। ମୁନି ବୋଇଲେ ଅଜାଣେ ଅରଜିଲୁ ପାପ। ତୋତେ ଆମ୍ଭ ଅନ୍ତର୍ଗତେ ଦୟା ଥାଏ ବାପ। ତୁହି ଆମ୍ଭଠାରେ ଭକ୍ତି କରୁ ଯେଣୁ ବତ୍ସ। ତେଣୁ କରି ଦୟା ହୁଏ ଆମ୍ଭର ଅଟି ସ୍ୱଚ୍ଛ। ଦଇବର ଆୟତରୁ ହେଲା ଏତେ ଦୂର। ତୋର ଅଭିଶାପ ବାବା ଅଳ୍ପେ ହେବ ପାର। ବ୍ରହ୍ମାଙ୍କ ଦିବସେ ଦ୍ୱାଦଶ ଦିନ ଯାଏ। ବିନ୍ଧ୍ୟଗିରିରେ ହୋଇବୁ ବେଣୁ ବୃକ୍ଷଟାଏ। ପୁରୁର ବା ରାଜା ମୃଗ ୟାର୍ଥେ ବନେ ଜୀବ। ସେ ବେଣୁ ବୃକ୍ଷକୁ ଯତ୍ନେ କଟାଇ ଆଣିବ। ମୂଳ ଖଣ୍ଡି କରେ ତାର କରିଣ କାର୍ମୁକ। ସେ ଧନୁ ଘେନି ଜିଣିବ ମର୍ତ୍ତ୍ୟପୁର ଯାକ। ମାନ୍ଧତା ନାମରେ ପୁତ୍ର ହେବେ ତାହାଙ୍କର। ପୁରୁର ବା ଅନ୍ତେ ଧନୁ ବହିବ ସେ କର। ମାନ୍ଧାତା ସୁତ ନହୁଷ ନାମେ ମହାରାଏ। ଇନ୍ଦ୍ରାଦି ଦେବେ କମ୍ପିବେ ସ୍ୱର୍ଗେ ତାର ଭଏ। ସେ ଧନୁକୁ ପୂଜିବ ସେ ନଗ୍ରେ ଯାତ୍ରା କରି। ଯଜାତି ନାମରେ ପୁତ୍ର ହୋଇବ ତାହାରି। ପିତା ଆଜ୍ଞାରେ ଧନୁ ସେ ବହିଥିବ ଭଲେ। ଭଣ୍ଡାରେ ରହିବ ଧନୁ ସ୍ୱର୍ଗକୁ ସେ ଗଲେ। ସେଠାରୁ ଧନୁକୁ ଆଉ ନ ବହିବେ କେହି। ପିତାର୍ଜିତ ବୋଲି ଯତ୍ନେ ରଖିଥିବେ ଥୋଇ।
ସେ ଭୋଜ ବଂଶରେ କଂସ ହେବ ପୁଣି ଜାତ। ସେ କାଳେ ସେ ଧନୁ ଗୋଟି ହୋଇବ ଉଦିତ। କଂସ ବଳବନ୍ତ ପଣେ ଧନୁ କରେ ବହି। ଉତ୍ସବ ଯାତ୍ରା କରିବ ସେ ଧନୁର ପାଇଁ। ଗୋପପୁର ଗୋବିନ୍ଦ ଯେ ଯିବେ ସେହି ଠାକୁ। ଅବହେଳେ ଦେଖି କରି ଭାଙ୍ଗିବେ ତାହାକୁ। ତେବେ ଯାଇ ଅଭିଶାପ ହୋଇବୁ ମୁକତି। ଗୋବିନ୍ଦଙ୍କ କର ଲାଗି ହେବୁ ସ୍ୱର୍ଗ ପ୍ରାପ୍ତି। ଶୁଣ ଆହେ ପରୀକ୍ଷିତ ବଦୟନ୍ତୀ ମୁନି। ଏସ ନ ଅଟଇ ସେହି ଧନୁର କାହାଣୀ। ଇନ୍ଦ୍ରସୁତ ଧନୁ ରୂପେ ତହିଁ ରହିଥିଲା। ଗୋବିନ୍ଦଙ୍କ କର ଲାଗି ସାପୁ ମୁକ୍ତ ହେଲା। ସେ ଗୋବିନ୍ଦ ପାଦ ତଳେ ରଖି ଦୃଢ଼ ମତି। ଗୀତାରେ ଲେଖିଲା ଏହା ଅଜ୍ଞାନୀ ଅଚ୍ୟୁତି। କୁବଳୟା ଓ ସୁନାସବଦ୍ଧ ବୋଲନ୍ତି ଯେ ସୁକ ମୁନି ଶୁଣ ଦଣ୍ଡଧର। ଏଥୁ ଅନନ୍ତରେ ରଙ୍ଗ ସଭାର ବିଚାର। ଧନୁ ଭଗ୍ନ କରିବି ଯେ କାହ୍ନୁ ସଂକର୍ଷଣ। ସଙ୍ଗତରେ ରହିଛନ୍ତି ଗୋପ ଶିଶୁଗଣ। ଯାତ୍ରା ଲୋକେ ଚକିତ ଯେ ହେଲେ ତାହା ଦେଖି। ଶ୍ରବଣ ଛୁଇଣ ସର୍ବେ ବୁଝିଲେ କୋ ଆଖି। କଂସ ଆଶ୍ରିତ ଯେତେକ ଦୈତ୍ୟ ରାଜା ଥିଲେ। ଶ୍ରୀକୃଷ୍ଣ ଆସିବା ଶୁଣି ମନେ ଭୟ କଲେ। ଧନୁ ଭଗ୍ନ ହୋଇବାର ଦେଖି ମହିପାଳେ। ପ୍ରାଣ ଭୟେ ପଳାଇଲେ ନ ରହି ସେ ସ୍ଥଳେ। ଭାଳିଲା ମହାଯାତ୍ରା ଯେ ହେଲା ରଣଭଣ। ବେପାରୀ ପଳାଇ ଗଲେ ହୋଇ ଛନ୍ନ ଛନ୍ନ। ସାମ୍ରାଜ୍ୟରେ ହୁରି ଜୁରି ଲାଗିଗଲା ଗୋଳ। ନଗ୍ର ଉଜାଡ଼ିଲେ ବୋଲି ଗୋପାଳ ସକଳ। ଚାର ମୁଖୁ ଏ ସନକ ବାର୍ତ୍ତାମାନ ପାଇ। ସେବକମାନେ କଂସକୁ ଜଣାଇଲେ ଯାଇ। ଭୋ ଦେବ ସାବଧାନେ ହେ ଶୁଣ ଭୋଜପତି। ଧନୁ ଗୋଟି ଭାଙ୍ଗି ଦେଲେ ସେ ନନ୍ଦ ସନ୍ତତି। ଶୁଣି କରି କଂସ ରାଜା ମୂର୍ଚ୍ଛାଗତ ହେଲା। ଚେତି ଉଠି ପୁନରପି ମନରେ ଭାଳିଲା। ସପ୍ତଦ୍ୱୀପ ପୃଥିବୀ କି ସାଧିଲଇଁ ରୋଳେ। ବାଳକ ଶତ୍ରୁ ନ ଜିଣି କର୍ମର ଚଳେ। 5 ଲକ୍ଷ ବଳ ଧନୁ ଭାଙ୍ଗିଲା କେମନ୍ତେ। ମାନବନୁ ହୋଇ ସେହୁ ଜାଣିଲି ନିଶ୍ଚିତେ। ବାଳକର କାହୁଁ ହେବ ଏଡ଼େକ ସାହସ। ଦେଖୁ ଦେଖୁ କରିଲା ସେ ମୋର ସର୍ବନାଶ। କେଉଁଠାରେ ଗୋପ୍ୟ ହୋଇ ରଖିବି ମୋ ଦେହି। ତ୍ରିଭୁବନ ମଧ୍ୟେ ମୋତେ ରଖନ୍ତା କେ ନାହିଁ। ପୁଣି ବିଚାରଇ ମନେ ଅବଶ୍ୟ ମରିବି। ଅଙ୍ଗଭଙ୍ଗ ହେଉ ପଛେ ସଂଗ୍ରାମ କରିବି। କ୍ଷତ୍ରି ହୋଇ ମରଣକୁ କିମ୍ପାଇଁ ନିଶତ। ଯାହା ଯୋଗ ଥିବ ତାହା ହୋଇବ ନିୟତ। ଛାର ଗଉଡ଼ ଟୋକାଙ୍କୁ କିମ୍ପାଇଁ ମୋ ଡର। ସିଂହ ସଙ୍ଗେ ଯୁଝି ପାରେ କାହୁଁ ସସା ଛାର। ସାନ ଲୋକ ସଙ୍ଗେ ପୁଣି ସଂଗ୍ରାମ କରିଲେ। ଯଶ ନ ମିଳଇ କୋଟି ଭାରତ ଜିଣିଲେ। ଏକା ବେଳେ ମାଇଲେ ତ ସେ ସାନ ଲୋକଙ୍କୁ। ମରଣୁ ଅଧିକ ଲାଜ ହେବ ଜଗତକୁ। ଏହି କଥା ମାନ ମୁହିଁ ମନରେ ବିଚାରି। ଏତେକ ଦୂରେ ରହିଲା ଆସି ଅପସରି। ଏଥକୁ ବିଧାତା ମୋତେ କରୁଛି କଟାଳ। ଏତେ ଭାଳି ହୃଦ ମଧ୍ୟେ ହୁଅଇ ବିକଳ।
ସେବକଙ୍କୁ ବୋଲେ ତୁମ୍ଭେ ଯାଅ ଏହି କ୍ଷଣି, କୁବଳ ଆଗେ କହ ମୋ କହିବା ବାଣୀ। ତାର ଯେତେ ପରାକ୍ରମ ଅଛଇ ମୁଁ ଜାଣି, ସେ ଅଟେ ମୋହର ପଞ୍ଚଭୂତର କାରେଣୀ। ମୋର ଦୋଷ ନାଶ ଜାଣ ଗଲେ ଅଷ୍ଟ ସଖା, କେବଳ ତାକୁ ଆଶ୍ରୟ କରିଛି ମୁଁ ଏକା। ପ୍ରାଣ ସମ କରି ପୁର ଆବୋରିଣ ଥାଉ, ଉପାୟ କରି ଗୋପାଳ ଗୋପକୁ ପଠାଉ। ଏ ଆଜ୍ଞା ଦେଇ ଜଗତି ଉପରେ ନ ଥାଇ, ତଳେ ଅନାଇଲା ଜଳା କବାଟିକି ଫେଇ। ଗୋପାଳେ ଅଛନ୍ତି କନ୍ଦି ବିକନ୍ଦିରେ ପୁରୀ, ବିଷ୍ଣୁ ମାୟା ଜାଲ ଗୋଟି ଅଛନ୍ତି ବିଚାରି। ଆଦ୍ୟରୁ ମନରେ ଶଙ୍କା ରାଜା ଅଛି ଘେନି, ଦେଖି ଭଏ କବାଟକୁ କିଳେ ଉଗ୍ରସେନି। ଚିତ୍ତ ଛନ୍ନ ଛନ୍ନ ତାର ଭଏ ଅନ୍ତରାଳ, ପଞ୍ଚଭୂତ ଆତ୍ମା ଘୋଟି ହୁଅଇ ବ୍ୟାକୁଳ। ଘନ ଘନ ନିଶ୍ୱାସ ତା ଅଣଚାଷ ଜାଣି, ନିର୍ଘାତ ଶବଦ ପ୍ରାୟ କଣ୍ଠ ତଟବାଣୀ। ଏଥୁ ଅନନ୍ତରେ ତହୁଁ କୃଷ୍ଣ ହଳଧର, ଧନୁ ଭାଙ୍ଗି ସେ ସ୍ଥାନରୁ ହୋଇଲେ ବାହାର। ଅବନୀରେ ଲୀଳା ଗତି କରିଦେବ ସ୍ୱାମୀ, କୁବଳୟା ନିକଟରେ ମିଳି ଅନ୍ତର୍ଯାମୀ। ଅତ୍ୟନ୍ତ କ୍ରୋଧ ବହି ହେଲେ ମହାତେଜ, ସିଂହଦ୍ୱାର ଆବୋରିଣ ରହିଅଛି ଗଜ। ଅସୁର ସ୍ୱରୂପ ସେ ତ ଜାଣେ ମହାମାୟା, ମେରୁ ମନ୍ଦର ପରାୟ ବିକାଶିଛି କାୟା। ଭୟଙ୍କର ରୂପ ଧରି ଉଭା ହୋଇଅଛି, ଆକାଶ ମାର୍ଗରେ ଶିର ଯାଇ ତା ଲାଗୁଛି। ହେଠ ମାଥ ହୋଇଣ ଯେ ଗର୍ଜେ ମହାବଳ, ଚକ୍ର ପ୍ରାୟ ଥୋର ହସ୍ତ ଭ୍ରମେ ଅନ୍ତରାଳ। ଦମ ଦମ ହୃଦୟ ତା ନିଶ୍ୱାସ ବହଇ, କି ଜାଣିବା ତ ବେଦନା ଉପସ୍ଥିତ ହୋଇ। ପୁଣି ଗର୍ଜି ଭୂତଳରେ କରେ ପଦାଘାତ, କମ୍ପଇ ବ୍ରହ୍ମାଣ୍ଡ ଯାକ ରତ୍ନାକର ସାତ। ଅତି ବିକରାଳ ତାର ଦିଶେ ଦନ୍ତ ବେନି, ଅବହେଳେ ଟାଳି ପାରେ ସମଗ୍ର ମେଦିନୀ। ହସ୍ତି ପରେ ନେତ ସାଜେ ତାପରେ ମାହୁନ୍ତ, ହସ୍ତରେ ସେ ଧରିଅଛି ନବନିଶି କୁନ୍ତ। ସକଳ ଶସ୍ତ୍ରମାନଙ୍କୁ ରକ୍ଷିଣ ସଜାଡ଼ି, ସୁନା ସବୀର ବସିଛି କରେ ନିଶ ମୋଡ଼ି। ଉଗ୍ରସେନ ନନ୍ଦନ ସେ କଂସ ସାନ ଭାଇ, ଦେବତାଙ୍କୁ ମଧ୍ୟ ତାର ମନେ ଭୟ ନାହିଁ। କୁବଳୟା କନ୍ଧ ପରେ ଅଛି ବିଜେ କରି, ବୀର ବେଶ ହୋଇ କରେ କମାଣକୁ ଧରି। ବେନି ପାରୁ ସେ ଅଛନ୍ତି ଅର୍ବୁଦେକ ଗଜ, ସର୍ବେ ରଣ ଦୀକ୍ଷାରେ ସେ ହୋଇଛନ୍ତି ସଜ। କଂସ ଆଜ୍ଞା ଭାଙ୍ଗିବ କେ ମର୍ତ୍ତ୍ୟ ଦେହ ବହି, ଆପଣେ ସୁନା ସବୀର ବସିଣ ଅଛଇ। ସିଂହଦ୍ୱାର କବାଟକୁ ଦେଇ ବୀର ଷଣ୍ଢା, ଗଜ ଆବରି ବସିଛି କରେ ଧରି ଖଣ୍ଡା। ଇନ୍ଦ୍ର ବସିଛି କି ଐରାବତକୁ ଆରୋହି, ସେହି ରୂପେ ଶୋଭା ପାଏ କଂସ ସାନ ଭାଇ। ଚତୁରଙ୍ଗ ବଳ ସଙ୍ଗେ ଅଛନ୍ତି ତାହାର, କରେ ଅସ୍ତ୍ର ଶସ୍ତ୍ର ଧରି କରିରେ ରେକାର। ତହୁଁ କିଛି ଦୂରେ ଅଛି କଂସ ମହାରାଏ, ରଙ୍ଗ ସଭା ଲାଗି ଅଛି ସିଂହଦ୍ୱାର ଯାଏ। ତା ମଧ୍ୟରେ ପଶିବାକୁ ବୀର କେହି ନାହିଁ, ସ୍ୱର୍ଗ ପ୍ରାୟ ଦିଶୁଅଛି ନେତ୍ରେ ଦେଲେ ଚାହିଁ।
ଉପରେ ଛାୟା ମଣ୍ଡପ 7 ତାଳ ଉଚ୍ଚ, ନାନା ଝୀନ ବସ୍ତ୍ର ଶୋଭେ ଅତ୍ୟନ୍ତ ସୁସଞ୍ଚ। ମୁକୁତା ମାଳ ଲମ୍ବାଇ ହନ୍ତି ପନ୍ତି ପନ୍ତି, ପୋହଳା ପାନ ପତ୍ରୀ ଯେ ଶୋଭା ପାନ୍ତି ଅତି। ବେଭାରେ କଂସ ଛଇ ଧନୁ ଯାତ୍ରା କରି, ବିଶ୍ୱକର୍ମା ଜାଣେ ଥେ ଆସିବେ ଶ୍ରୀହରି। ତେଣୁ ସଭା ଦିଶୁଅଛି ଅତ୍ୟନ୍ତ ସୁସଞ୍ଚ, ନାହିଁ ପଟାନ୍ତର ତାକୁ ସ୍ୱର୍ଗ ଆଦି ମଞ୍ଚ। ବାଳଲୀଳା ସ୍ୱରୂପରେ ଗୋପାଳନ୍ତ ଘେନି, ମଥୁରା ପହଣ୍ଡି ବିଜେ ରାମକୃଷ୍ଣ ବେନି। ବେଢ଼ିଣ ଚାହାନ୍ତି ଲୋକ ହୋଇଣ ଆନନ୍ଦ, ପୁତ୍ରକୁ ଆଗେ ଚଳାଇ ପଛେ ଚାଲେ ନନ୍ଦ। ଭୟ ପାଏ ନନ୍ଦ ମହା ଉପଦ୍ରବ ଦେଖି, ମନେ ମନେ କରୁଥାଏ ଧର୍ମକୁ ସେ ସାକ୍ଷୀ। ମଥୁରା ବିଜେ ଗୋବିନ୍ଦ ପୃଥ୍ୱୀ ଦେବୀ ଶୋଭା, ଗୁଣ୍ଡିଚା ପହଣ୍ଡେ ବିଜେ ଜଗନ୍ନାଥ କିବା। ଶ୍ରୀପୟରେ ବିଜେ ସ୍ୱାମୀ ଅତି ଅନ୍ତ ବେଗେ, ଧାତିକାରେ ପ୍ରବେଶିଲେ ସିଂହଦ୍ୱାର ଲାଗେ। ବେନି ପର୍ବତ ଏକତ୍ରେ ହେଲେ କିବା ଭେଟ, ଐରାବତ ମିଳିଲା କି ବିନ୍ଧ୍ୟାଦି ନିକଟ। ଦକ୍ଷିଣ ସୁନାସ ବୀର ଧୁଆଇଲା ହସ୍ତି, ରାମକୃଷ୍ଣଙ୍କ ଛାମୁରେ ମିଳିଲା ତଡ଼ତି। ଆରେ ଆରେ ଗୌଡ଼େରେ ଆଜ ଯିବ କାହିଁ, ବ୍ରହ୍ମା ଇନ୍ଦ୍ର ରୁଦ୍ର ହେଲେ ରଖନ୍ତା କେ ନାହିଁ। ଖଣ୍ଡ ଖଣ୍ଡ ଚିରାଇବି ହସ୍ତି ଥୋର ହସ୍ତେ, ଦେଖୁ ଦେଖୁ ଭିତରକୁ ପସରେ କେମନ୍ତେ। ପ୍ରାଣେ ଆଶା ଥିଲେ ଫେର ରାଜାଙ୍କର ରାଣ, ଆଣ୍ଟପଣ କଲେ ନିଶ୍ଚେ ଯିବଟି ପରାଣ। ଏତେ ବୋଲି ହସ୍ତି ଟେକି ଧୀରେ ଧୀରେ ଚାଲି, ଧାଇଁ ହସ୍ତିର ଦନ୍ତକୁ ଧରି ବନମାଳି। ଅଶେଷ ବଳବନ୍ତା ଯେ ଅଟନ୍ତି ଅଚ୍ୟୁତ, ଆଣ୍ଟେ ଡାକିଣ ଧରିଲେ ହସ୍ତି ଦୁଇ ଦନ୍ତ। ଗଳଗାଜି କୁବଳୟା ପଡ଼ିଲା କତଳେ, ବଳଦେବ ଧଇଲେ କ ସୁନାସକୁ ବଳେ। ଚକ୍ର ପ୍ରାୟ ଫିଙ୍ଗି ଦିଅନ୍ତେ ଉଡ଼ିଲା ଶୂନ୍ୟରେ, ଭ୍ରମି ଭ୍ରମି ପଡ଼ିଲା ସେ ସମୁଦ୍ର ମଧ୍ୟରେ। ତପତ ସିନ୍ଧୁରେ ପଡ଼ି ଝଡ଼ିଲା ତା ଅଙ୍ଗ, ହସ୍ତିକୁ ନାତେ ପୁଣି ସେ ମାଇଲେ ଶ୍ରୀରଙ୍ଗ। କୁମ୍ଭସ୍ଥଳେ ନାତ ବାଜି ମୂର୍ଦ୍ଧା ଗଲା ଫାଟି, ତତକ୍ଷଣେ କୁବଳୟା ପଡ଼େ ମହିଲୋଟି। ଯାତ୍ରୀ ଲୋକେ ଦେଖି କରି ହେଲେ ଚମତ୍କାର, ଅଦ୍ଭୁତ ପୁରୁଷେ ତହୁଁ ହୋଇଲା ବାହାର। ସୁବର୍ଣ୍ଣ ବିମାନେ ବସି ଗଲା ଶୂନ୍ୟ ମାର୍ଗେ, ଦେଖୁ ଦେଖୁ ମିଳିଲା କ ଯାଇ କରି ସ୍ୱର୍ଗେ। କୁବଳୟା ହତ ଦେଖି ସର୍ବଯୋଦ୍ଧା ମାନେ, ଯେ ଯାହାରେ ପଳାଇଲେ ଅତି ଭୀତ ମନେ। ରଥ ତେଜି ରଥୀ ମାନେ ହେଲେ ପାଦଗାମୀ, ଗଜ ଛାଡ଼ିଣ ମାହୁନ୍ତେ ପଳାଇଲେ ଭୂମି। ରାମକୃଷ୍ଣ ଆସିବାର ପଡ଼ିଗଲା ହୁରି, ଅଚ୍ୟୁତ ଦାସକୁ ରଖ ଆହେ କଂସରି। କୁବଳୟା ଓ ସୁନାସର ପୂର୍ବଜନ୍ମ ବୃତ୍ତାନ୍ତ। ଏହା ଶୁଣି ପରୀକ୍ଷିତ ନୃପତି ପୁଛଇ, ବଡ଼ ଅସମ୍ଭବ କଥା କହିଲ ଗୋସାଇଁ। କୁବଳୟା ଗଜ ହରି ହସ୍ତରେ ମରିଲା, କେବଳ ପୁରୁଷ ତହୁଁ ବାହାର ହୋଇଲା। ସମୁଦ୍ର ଭିତରେ ଯାଇ ସୁନାସ ପଡ଼ିଲା, ତପ୍ତ ଜଳ ଲାଗି ଅସ୍ଥି ଚର୍ମ ମିଳାଇଲା। ଏଥିର ତଦନ୍ତ ମୋତେ କହ ମହାଗୁରୁ, ଭାଗବତ ଶୁଣି ଭ୍ରାନ୍ତି ତୁଟିବ ମନରୁ।
राजा वचन शुणिण कहन्ति जे सुक एक मने शुण सोमवंशर तिलक मत्स्य पुराण रे उक्त ए पवित्र वाणी शुण तुम्भे सावधाने नृप शिरोमणि बसु बासुकीर 84 कोटी फणा फणा के ब्रह्मांड भारा बहे अकलना एही रूपे बही जाए अवनीर भार कल्पनारु अष्टपुत्र होइले बाहार साधक अनंत आउ कर्कट तक्षक नील महानील शंख आबर पद्मक अनंत बोली करिण जेउ पुत्र गोटी सप्तद्वीप सप्त सिंधु बही पारे सेटी पाताल वैकुंठे अटे तार बासस्थान गोलोक पद्म नाम रे ताबेनी नंदन तांको पुरे दिने विजे कपिल महर्षि हस्ते पद्म दंड शिरे जटा शोभा दिशि अंगरे होई अछंती भस्म विलेपन अनल पराए ऋषि अति तेजियान कर्णरे तंभा कुंडल रुद्राक्ष तुलसी ए रूपे मुनि मिलिले हरि नाम घोषी मुनि को देखी कुमरे उपहास कले आसन पादासनादि किछि न देले बस बोली न बोइले मत गर्भ बही मुनि महाकोप कले तांको मुख चाही से मुनि सिद्ध पुरुष महाब्रह्म बेता जोग बଳରେ जानती तिनि पुर वार्ता तांको तुल्य ऋषि जणे नाही तिनि पुरे उपहास करिबारु सेबेनि कुमरे कोप भर होइले कसे कपिल जति बोइले रे सुते तुम्भे अट मंदमती मत गर्भ बही कल जेणु उपहास सेथि जोगु जीव तुम्भे संपुटरे नाश गुरु परे महागुरु परम गुरु आम्भे जाणु जाणु ज्ञान ध्वंस होइल रे तुम्भे जाणी शुणी तुम्भे जेणु कल दुष्ट बुद्धि असुर रूपरे जात हुअरे दुर्बुद्धि गजवदन तुम्भर हेबरे पामर मर्त्य जात हुओ गज रूपे सते बार शुणी महाभय कले से नागर शिष्य सापर कारण कह आहे मुनीश महत पुरुष तुम्भे पृथ्वी प्रलयकारी ए तुम्भ साप स्वामी के आन पारे करी मुनि बोइले यद्यपि मागिल कारण साप पार जीव जेने शुण से बचन द्वापरे कंस नृपति हेबर बितले तार पासे रही तुम्भे बेनी बाळे कुबलया सुनाशये नाम दुई बही असुर रूपे बहिब जाणबेनी भाई कंसर दर्प को सही न पारन्ते पृथ्वी मध्यरे जन्म हेबे प्रभु जगज्योति रामकृष्ण रूपे थिबे गोप भुवन रे किछि दिने मिलिबे से मथुरा नगरे तांको करे मरी तुम्भे हेब मोक्ष प्राप्त साप को कारण एहा कहिलु तुम्भंत एसनक साप देई चली गले मुनि दैत्यपुरे जनमिले से दिनु से बेनी रामकृष्ण करे दुहे होइले विनाश अभिशाप पार गला लभी स्वर्गवास सुख मुनि बोइले क शुण नृपमणि हरिवंश चरित ए अति पुण्य ध्वनि
ତୁମ୍ଭ ଆଗେ କହିଲଇଁ ଯେ ତଥ୍ୟ ବଚନ, ଅଚ୍ୟୁତ ଦାସ ଭଜଇ ପ୍ରଭୁ ଭଗବାନ। ଚାଣୁର ମୁଷ୍ଟିକବଦ୍ଧ କହନ୍ତି ଯେ ଶୁକ ମୁନି ଶୁଣ ଦଣ୍ଡଧାରୀ, କବାଟ ଭାଙ୍ଗି ପଶିଲେ ତହୁଁ ରାମ ହରି। ଭାଙ୍ଗି ଦେବ ହାଟ ବାଟ ସବୁ କଲେ ଜୁର, ଦେଖି କରି ନଗ୍ର ଲୋକେ ଭୟେ ଥରହର। ସିଂହନାଦ ଜିଣି ଚଳିଗଲେ ଗୋପୀନାଥ, ଶ୍ରୀହସ୍ତରେ ଶୋଭାବନ କୁବଳୟା ଦନ୍ତ। ନିର୍ମଳ ନୀଳେନ୍ଦ୍ରୀ ଦଳ ପରି ଶୋଭା ଦିଶେ, ପ୍ରାତଃ କାଳେ ଶୋଭେ ରବି ଯେଶନେ ଆକାଶେ। ସମ୍ପୂର୍ଣ୍ଣ ଚନ୍ଦ୍ରମା ପରି ଦିଶେ ମୁଖ ଗୋଟି, କପାଳେ ଚନ୍ଦନ ବିନ୍ଦୁ ମାନ ପରକଟି। କୁବୁଜା ଚନ୍ଦନ ଅଙ୍ଗେ ହୋଇଛନ୍ତି ଲେପି, ତଥି ପରେ ପଡ଼ିଅଛି ରକ୍ତ ଟୋପି ଟୋପି। ବିସ୍ତାର ବକ୍ଷସ୍ଥଳ ଯେ ଦିଶେ ଅତି ଶୋଭା, ଯେଶନେ ମାଣିକ୍ୟ ହୀରା ମାରାଗର ଆଭା। ମସ୍ତକ ଶୋଭାବନ ଯେ ବହିର୍ପୁଚ୍ଛ ଚୂଳ, ତେହ୍ନେ ଶୋଭା ଦେଖା ଯାନ୍ତି ଦେବ କାମପାଳ। ଗଣ୍ଡସ୍ଥଳେ ଲୁଳେ ସ୍ୱର୍ଣ୍ଣ କୁଣ୍ଡଳ ଯେ ବେନି, ଗୁରୁ ଶୁକ୍ର ବିଜେ କିବା ତାରା ଗଣ ଘେନି। ଦେବତା ପରାଏ ରାମ କୃଷ୍ଣ ବେନି ଦିଶି, ଅନ୍ଧ କବି ବାଦେ ଯେହ୍ନେ ଦେଖା ଯାନ୍ତି କାଶୀ। ସେ ଦେବ ସ୍ୱରୂପ କେବା ବନିବ ବଦନେ, କବାଟ ଭାଙ୍ଗି ଭିତରେ ପଶିଲେ ତକ୍ଷଣେ। ତ୍ରିଶୂଳ କାଠ କିଳଣୀ ଆଦି ଲହ ଦଣ୍ଡ, ବଳରାମ ପାଦ ଲାଗି ହେଲା ଖଣ୍ଡ ଖଣ୍ଡ। କୋଟି ସିଂହ ପରାକ୍ରମ ଯାହାଙ୍କର ବଳ, ଯେ ଦେବ ପାଦରେ ଚୂର୍ଣ୍ଣ ହୁଅଇ ଅଚଳ। କବାଟ ଭାଙ୍ଗନ୍ତେ ଶବ୍ଦ ଶୁଭଇ ପ୍ରଚଣ୍ଡ, ଶୁଣି କରି ନର ନାରୀ ଭୟେ ଲଣ୍ଡ ଭଣ୍ଡ। ଅଇଲେ ଅଇଲେ ବୋଲି ଚହଳ ପଡ଼ିଲା, ମୁଦୁସୁଲି ଆଗେ ଚାର ବାର୍ତ୍ତା ଜଣାଇଲା। ରାଜାଙ୍କୁ ଜଣାଅ ଶତ୍ରୁ ଭିତରେ ପଶିଲେ, କୁବଳୟା ସୁନାସ ଯେ ଯମପୁରେ ଗଲେ। ବଳରାମ ସୁନାସଙ୍କୁ ଧରି ଫିଙ୍ଗି ଦେଲା, କେଣେ ସେ ପଡ଼ିଲେ କେହି ଜାଣି ନ ପାରିଲା। କବାଟ ଭାଙ୍ଗି ଭିତରେ ଆସୁଛନ୍ତି ପଶି, ରହ ରହ ବୋଲି କେହି ନ କହେ ଭରସି। ଶୁଣି କରି ମୁଦୁସୁଲି ତରତରେ ଗଲା, ରାଜାର ଛାମୁରେ ଯାଇ ବାର୍ତ୍ତା ଜଣାଇଲା। ଡଗରା ମୁଖରୁ ଯାହା ଶୁଣିଲା ପ୍ରମାଣୀ, ରାଜ୍ୟର ବାରତା ଯାଇ ରାଜା ଆଗେ ଭଣି। ସକଳ ବୃତ୍ତାନ୍ତ ଜଣାନ୍ତେଣ ରାଜା ଆଗେ, ଶୁଣିଲେ ସେ ବିଷାଦ ପାଇ ଚାହେଁ ଶୂନ୍ୟ ମାର୍ଗେ। ମାତା ଇନ୍ଦୁମତୀ କି ସେ ସନ୍ନିଧେୟକାରୀ, ବିକଳରେ ବୋଲେ ରାଜା ନମସ୍କାର କରି। ତୁମୋହର ଜନନୀ ଲୋ କଲୁ ମୋତେ ଜାତ, ତୁହି ମୋ ପରମ ଗୁରୁ ଅଟୁ ବୃଦ୍ଧ ମାତ। ମାଗ ମୁଁ ତ ପୁତ୍ର ହୋଇ କଲି ଏଡ଼େ ଯଶ, ମଥୁରାକୁ କଲି ସ୍ୱର୍ଗ ଭୁବନ ସଦୃଶ। ସ୍ୱର୍ଗ ମଞ୍ଚ ପାତାଳ ମୁଁ ଜିଣିଲଇଁ ବଳେ, ଦିଗପାଳ ଚୂଡ଼ାମଣି ହେଲି ରବି ତଳେ। କର୍ମ ବଳକୁ ଏବେ ଦେଖ ଗୋ ଭବିଷ୍ୟ, ବିକ୍ରମ ସିଂହକୁ ଶଶା କରୁଅଛି ନାଶ। ଗଉଡ଼ ବାଉଡ଼ ସେହୁ ହାଉଡ଼ିଆ ଜାତି, ତାଙ୍କ ଯୋଗୁଁ ମୋତେ ଆସି ପଡ଼ିଲା ବିପତ୍ତି। କାହାକୁ କହିବି ଏହା ମୋ ଅର୍ଜିତ କର୍ମ, କପାଳରେ ଲେଖିଥିବ ଯାହା ମୋର ଧର୍ମ। ନ ଜାଣି ଭଣଜା ମାନ କରିଲି ବିନାଶ,
ସପତାଙ୍ଗେ ପାପ ମୋତେ ଲାଗିଲା ଅବଶ୍ୟ। କେଣେ ଗଲା ବୁଦ୍ଧି ବଳ ହେଲି କାଠ ପରି। ଜଣାଯାଏ ହୃଦୁ ପ୍ରାଣ ଜୀବ ମୋ ବାହାରି। ଏତେ ବୋଲି ଅଙ୍ଗ ବଳେ ହକାରିଣ ପାଶ। ବୋଲେ ଦୁର୍ଭାଗ୍ୟ ବଳରୁ ଗଲି ଏବେ ନାଶ। ତୁମ୍ଭେ ସମସ୍ତେ ଏବେ ତ ଯେ ଯାହାରେ ଯାଅ। ମୋହର ନିକଟେ ଆଉ ଜଣେ କେ ନଥାଅ। ସମସ୍ତେ ମିଳିଣ ମୋତେ ବିପଦୁ ଉଦ୍ଧାର। ହରି ବଳ ରାମ ମାରି କଷ୍ଟୁ ପାରି କର। ଏତେ ବୋଲିଣ ନିଶ୍ୱାସ ଛାଡ଼େ ମହାରାଜା। ମହାଭୟ ଚିତ୍ତେ ହେଲା ଛନ ଛନ ମଜା। କାହାକୁ କିଛି ନ କହି ଶୁଏ ମୁହଁ ମାଡ଼ି। ସେଠାରୁ ସକଳ ଲୋକ ଅଇଲେ ବାହୁଡ଼ି। ଜରାସନ୍ଧର ଦୁହିତା ହେତି ଯେ ପ୍ରହେତି। କଂସର ପାଟରାଣୀ ସେ ବଡ଼ ପ୍ରିୟବତୀ। ମାତା ଇନ୍ଦୁମତୀ ଆଉ ପରିବାରି ଯେତେ। ଯେ ଯାହାରେ ରାଜା ପାଶୁ ଅଇଲେ ସମସ୍ତେ। ଏକାନ୍ତରେ ରହେ ରାଜା ଜଗତି ଉପରେ। ନୟନରୁ ଅଶ୍ରୁ ଜଳ ବହେ ଶୋକ ଭରେ। କୋଟରାଗ୍ନି ପ୍ରାୟ ଚିତ୍ତ ଦହେ ଅନ୍ତରାଳ। କ୍ଷଣ କ୍ଷଣକେ ମୂର୍ଚ୍ଛିତ ଇନ୍ଦୁମତୀ ବାଳ। ଏଥୁ ଅନନ୍ତରେ କାହ୍ନୁ ସଂକର୍ଷଣ ବେନି। ଅବନୀରେ ଗମନ୍ତି ସେ ଗୋପାଳଙ୍କୁ ଘେନି। କଂସ କଟକରେ ଯେତେ ଥିଲେ ଶସ୍ତ୍ରଧାରୀ। ଶସ୍ତ୍ରାନ୍ତ ପକାଇ ଦେଇ ହୋଇଲେ ଉଭାରି। ଏକ ଦୃଷ୍ଟି କରି ସର୍ବେ ଦେଖନ୍ତି କୌତୁକ। ଦେବଲୋକ ସିଦ୍ଧ ଋଷି ମହର୍ଷି ଯେତେକ। ମଝି ଦ୍ୱାରେ ମିଳିଲେ କ ଯାଇ ବ୍ରହ୍ମରାଶି। ଚାଣୁର ମୁଷ୍ଟିକ ଦୁହେଁ ଦ୍ୱାର ମାଡ଼ି ବସି। ମେଘନାଦ ପାଚେରି ଯେ ସାତ ତାଳ ଉଚ୍ଚ। ସତେ ବଖରା ଉପରେ ଅଟ୍ଟାଳିକା ସଞ୍ଚ। ଯାଦବେ ଚାରି ପାଶରେ ଛନ୍ତି ଘର ତୋଳି। ମୁଗୁନି ପାଷାଣ ପିଢ଼ ଶଙ୍ଖ ଚୂନେ ଝଳି। ଅନେକ ମାଲ ମାନଙ୍କୁ ଘେନି ସଙ୍ଗତରେ। ଦ୍ୱାର ମାଡ଼ି ବସିଛନ୍ତି ସେହି ବେନି ବୀରେ। ସର୍ବାଙ୍ଗେ ଘଷି ଅଛନ୍ତି ସେହୁ ରଙ୍ଗ ମାଟି। ପୃଥୁଳ କଳେବର ଯେ ନୟନ ତରାଟି। ଅଷ୍ଟମଲ୍ଲଙ୍କ ଉପରେ ଶ୍ଵେତ ଅଗ୍ରଲେଖା। ତ୍ରିଭୁବନ ମଧ୍ୟରେ ଯେ କାରେ ନାହିଁ ଶଙ୍କା। ଅଙ୍ଗ ଭରା ଦେଇ ଦ୍ୱାର ଅଛନ୍ତି ଆବୋରି। ବାହାସ୍ଫୋଟ ମାରନ୍ତି ସେ ନିଶ ମୋଡ଼ି କରି। ରାଜାର ପରମ ମିତ୍ର ପାଶେ ସଦା ଥାନ୍ତି। ଏକାଳେ ପ୍ରବେଶ ହେଲେ ରାମ ଶ୍ରୀପତି। ଦେଖି କରି ଚାଣୁର ଯେ ରହ ରହ ବୋଲି। କାହିଁକି ଗଉଡ଼େ ତୁମ୍ଭେ ଆସୁଅଛ ପେଲି। କିରେ କଂସ ପରାକ୍ରମ ଶୁଣିଲ କି ନାହିଁ। ଜଣେ ଏଥୁ ପ୍ରାଣ ଘେନି ଯିବ କିରେ କେହି। ସମସ୍ତ ମାଇଲା ପରି ମଣ କିରେ ବାଇ। ଜାଣୁ ଜାଣୁ ସ୍ୱହସ୍ତରେ ଲୋଡ଼ ବିଷ ଖାଇ। ରାଜା ଦୋରେହା ହଇଣ କେତେ କାଳ ଥିବ। ଜଣକର ଦୋଷ ପାଇଁ ସର୍ବେ ନାଶ ଯିବ। ଏତେ ବୋଲିଣ ଚାଣୁର ମୁଷ୍ଟିକ ଏ ବୀର। ମାଡ଼ି ପଡ଼ିଲେ ସେ ରାମକୃଷ୍ଣଙ୍କ ଉପର। ଅନଳକୁ ଦେଖି ଯେହ୍ନେ ପତଙ୍ଗ ଧାମଇ। ମାଡ଼ି ପଡ଼ିଲେ ସେ ସେହି ମତି ବେନି ଯାଇ। ପ୍ରଳୟ କାଳରେ ଯେହ୍ନେ ମେଘ ଗଳ ଗାଛି। ମେରୁ ମନ୍ଦର କି ଅବା ପଡ଼ୁଅଛି ଭାଳି। ଆକାଶ ମଣ୍ଡଳେ ଶିର ଲାଗୁଅଛି ଯାଇ। ରେ ରେ କାର କରି ବୀର ଅଇଲେ କଧାଇଁ। ଦେଖି କରି ସୁର ଗଣେ ଭଏ ପଳାଇଲେ।
ଶ୍ରୀହରି ବଳରାମଙ୍କୁ ଚାହିଁଣ ବୋଇଲେ। ଦେଖ ଦୈତ୍ୟ କାମ ରୂପୀ ବିସ୍ତାରନ୍ତି ମାୟା, ବଡ଼ ଦୁଷ୍ଟ ଦାନବେ ଧରି ନାନା କାୟା। ନ ମାଇଲେ ୟାଙ୍କୁ ପୃଥିଭାର ନହେ କ୍ଷୟେ, ଏହାଙ୍କୁ ମାଇଲେ ସୁସ୍ଥ ହେବେ ସୁରଚଏ। ସାମାନ୍ୟ ଶତ୍ରୁ ବୋଲିଣ ଏହାଙ୍କୁ ନମଣ, ଶୁଣି କୋପ ଭର ହେଲେ ପ୍ରଭୁ ଶଙ୍କର୍ଷଣ। କୃଷ୍ଣଙ୍କୁ ବୋଇଲେ ରାମ ଚାଣୁର ତୁମାର, ଆମ୍ଭର ଭାଗେ ରହିଲା ମୁଷ୍ଟିକ ପାମର। ଏତେ ବୋଲି ବଳରାମ ଧାଇଁଲେ କବେଗେ, ତୋରିତେ ମିଳିଲେ ଯାଇ ମୁଷ୍ଟିକର ଆଗେ। ଆକାଶ ମାର୍ଗକୁ ଘୋଟି ଅଛି ମହାବଳୀ, ଆପଣେ ଯେ କାମ ରୂପୀ ହେଲେ ଦେବହଳି। ପ୍ରଜ୍ୱଳିତ ଅଗ୍ନି ପ୍ରାୟ ଦିଶଇ ନୟନ, ଚାହୁଁ ଚାହୁଁ ବିଶ୍ୱମୂର୍ତ୍ତି ହେଲେ ଶଙ୍କର୍ଷଣ। ମସ୍ତକରେ ସପ୍ତ ଫେଣି ଦିଶେ ଭୟଙ୍କର, କଟି ତଟେ ନୀଳବାସ ଅତ୍ୟନ୍ତ ସୁନ୍ଦର। ଦକ୍ଷିଣରେ ସୌନନ୍ଦ ବାମରେ ମୂଷଳ, ମହାବିଶ୍ୱରୂପ ହେଲେ ପ୍ରଭୁ କାମପାଳ। ନିଶ୍ୱାସ ବହଇ ତାଙ୍କ ଅଣଚାଶ ଜାଣି, ଅନନ୍ତ କୋଟି ବ୍ରହ୍ମାଣ୍ଡେ ତେଜ ଲାଗେ ପୁଣି। ନାଗଙ୍କ ମୁଖରୁ ବିଷ ବହେ ଅନ୍ତରାଳ, ଫୁଫୁକାର ଗରଜନେ କମ୍ପେ ଭୂମଣ୍ଡଳ। ଧବଳ ବର୍ଣ୍ଣ ସୁଚାରୁ ଅତି ଶୁଦ୍ଧ ତନୁ, କିୟ ବା ଏକତ୍ର ହେଲେ ମଞ୍ଚେ କୋଟି ଭାନୁ। ଏସନକ ସ୍ୱରୂପକୁ ଧରି କାମପାଳ, ମୁଷ୍ଟିକ ଉପରେ ମାଡ଼ି ପଡ଼ିଲେ ତତ୍କାଳ। ଦେଖି କରି ମୁଷ୍ଟିକ ଯେ ମନେ କଲା ଭ୍ରାନ୍ତି, ବୋଲେ ସପତାଙ୍ଗେ ନାଶ ଗଲି ମୁଁ ଏ ଘାନ୍ତି। ଏହାର ମୁଖୁ ବୁରି ଯିବଇଁ କେମନ୍ତେ, ପ୍ରାଣ ଘେନି ଯିବା ପରି ଦିଶୁ ନାହିଁ ମୋତେ। କୁବଳୟା ମଲା ବେଳେ ପଳାଇ ମୁଁ ଥିଲେ, ପ୍ରାଣ ଘେନି ରହିଥାନ୍ତି ଦିନା କେତେ ଭଲେ। ଏସନକ ବିଚାର ସେ କରେ ମହାବଳୀ, ଦେଖି କାମପାଳ ହେଲେ କୋପେ ଅନ୍ତରାଳି। ବୁଲାଇ ବୁଲାଇ ନେଇ ପିଟନ୍ତେ ଲଙ୍ଗଳ, ହୃଦୟରେ ମହାଭୟ କଲା ମହାବଳ। ମୁଷ୍ଟିକର ମାଥେ ମହାଲଙ୍ଗଳ ଯେ ବାଜି, ପର୍ବତ ଭାଙ୍ଗିଲା ପ୍ରାୟ ପଡ଼େ ଗଳ ଗାଜି। ଗିରିବର ସମାନରେ ଦିଶେ ତାର ତନୁ, ଦେଖିଣ ଆନନ୍ଦ ହେଲେ ବିବୁଧାଦି ମନୁ। ସକଳ ଦେବତା ଘେନି ଆସେ ପରମେଷ୍ଟି, ଅର୍ଦ୍ଧ ଆକାଶେ ଥାଇଣ କଲେ ପୁଷ୍ପ ବୃଷ୍ଟି। ଅପୂର୍ବ ପରାୟ କରି ଦେଖନ୍ତି ସମସ୍ତେ, ଶ୍ରୀହରି ମିଳିଲେ ତେଣେ ଚାଣୁର ଅଗ୍ରତେ। ମହାଗର୍ବ ବହିଛି ସେ ରାଜା ଆଜ୍ଞା ପାଇ, ରେ ରେ କାର କରି ବୀର ଉଠିଲା ତୁହାଇ। ପ୍ରଚଣ୍ଡ ବାତେ ଯେ ସନେ ଗିରି ଯାଏ ଉଡ଼ି, ସେ ରୂପେ ଶ୍ରୀକୃଷ୍ଣ ପରେ ଚାଣୁର ଯେ ପଡ଼ି। ଦେଖି ଦେଖଣା ହାରିଏ ହାହାକାର କଲେ, ଶ୍ରୀକୃଷ୍ଣ ବିଶ୍ୱମୂରତି ତକ୍ଷଣେ ଧଇଲେ। ଜାଳନ୍ଧର ବିଦ୍ୟା ତହିଁ କାଢ଼ିଲେ ଶ୍ରୀବତ୍ସୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କାୟା ପୁରୀ ଅଛି। ସହସ୍ର ବାହୁ ସହସ୍ର ଚରଣ ମଣ୍ଡସ୍ତକ, ଦେଖି କରି ଜୟ ଜୟ କଲେ ଦେବଲୋକ। ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତେ ଲାଗିଅଛି କାୟ, ଜଳେ ସ୍ଥଳେ ପୁରିଛନ୍ତି ପ୍ରଭୁ ଦେବରାୟ। କର୍ଣ୍ଣେ ମର୍କତ କୁଣ୍ଡଳ ପୀତାମ୍ବର ଧାରି, କରରେ ସେ ନାନା ଶସ୍ତ୍ର ମାନଛନ୍ତି ଧରି।
ଏ ସନକ ମୂରତିକୁ ଦେଖି ସୁର ମୁନି ବ୍ରହ୍ମାଦି ସହିତରେ କଲେ ବେଦ ଧ୍ୱନି। ଗନ୍ଧର୍ବ ଗଣ ସହିତେ ବିଦ୍ୟାଧରୀ ବୃନ୍ଦ କରନ୍ତି ନୃତ୍ୟ ଗୀତ ସେ ହୋଇଣ ଆନନ୍ଦ। ବୃହସ୍ପତି ବୋଇଲେ କ ଇନ୍ଦ୍ର ମୁଖ ଚାହିଁ ଶୁଣ ତୁମ୍ଭେ ସାବଧାନେ ସଚି ଦେବୀ ସାଇଁ। ବିଷ୍ଣୁ ମୂରତି ଧରିଣଛନ୍ତି ଭଗବାନ ନିକଟ ହୋଇଲା ଆସି କଂସର ମରଣ। ମୁଷ୍ଟିକକୁ ବଳରାମ କରିଲେ ବିନାଶ ଶ୍ରୀହରି କରେ ଚାଣୁର ଯିବ ଏବେ ନାଶ। ଶୁଣି କରି ସଚିପତି ହେଲେ ଆନନ୍ଦିତ ଅଧା ସ୍ୱର୍ଗେ ଥାଇ କରି ଦେଖନ୍ତି ସମସ୍ତ। ସିଂହକୁ ଦେଖିଣ ଯେହ୍ନେ ମତ ଗଜ ହୁଏ ବେନତେୟ ଦେଖି ଯେହ୍ନେ କମ୍ପେ ନାଗରାଏ। ବଜ୍ର ଦେଖି ବଳି ଦେହ ଯେ ସନେ କମ୍ପଇ ଅରୁଣ ଉଦୟ ଯେହ୍ନେ ତିମିର ତୁଟଇ। ତେସନ ରୂପେ କୃଷ୍ଣଙ୍କ ବିଶ୍ୱମୂର୍ତ୍ତି ଦେଖି ଭୟ ପାଇଣ ଚାଣୁର ବୁଜେବେନି ଆଖି। ନିମିଷକେ ଲଙ୍ଘି ପାରେ ଯେହୁ ଦେବାସୁର ବିଷ୍ଣୁଙ୍କ ସ୍ୱରୂପ ଦେଖି ହୋଇଲା କାତର। ମନେ ଭାଳେ କଂସ ଲାଗି ଗଲା ମୋ ଜୀବନ ଏହା ଛାମୁରୁ ଯିବାକୁ କେହେବ ଭାଜନ। କରିବଇଁ ସଂଗ୍ରାମକୁ ନୃପତିର ପାଇଁ ମୃତ୍ୟୁ କାଳେ ନିଦ୍ରା ଗଲେ ଯମକି ଛାଡ଼ଇ। ଏତେ ଭାଳି ଚାଣୁର ସେ ଗଳ ଗାଜି ଉଠି ଗୋବିନ୍ଦଙ୍କ ପାଦ ପଦ୍ମ ଧରିଲା ସାଉଁଟି। ବେନି ଅର୍ବୁଦ ସୈନ୍ୟ ସଙ୍ଗେ ତାର ଥିଲେ ଯେ ଯାହାର ଅନୁରୂପେ ଚରଣ ଧରିଲେ। ଗୁଡ଼କୁ ଦେଖି ଯେ ସନେ ପିମ୍ପୁଡ଼ି ବେଢ଼ନ୍ତି ପଦ୍ମ ପାଦେ ମଲ୍ଲମାନେ ତେସନେ ଦିଶନ୍ତି। ଯେ ଦେବ ଅଟନ୍ତି ତିନି ଭୁବନର ପତି ଜୋକ ପରି ଲାଗିଥିଲେ ସେ ମଲ୍ଲ ସବୁନ୍ତି। ଶ୍ରୀଚରଣ ସିଞ୍ଚାଡ଼ନ୍ତେ ରୋମ ଟାଙ୍କୁରାଇ ଗଗନେ ଉଡ଼ିଲେ ସର୍ବେ ପକ୍ଷୀ ପ୍ରାୟ ହୋଇ। କଟସଲ ତୋଷଲାଦି ଯେତେ ମହାମଲ ଶ୍ରୀହରିଙ୍କ ନିକଟରେ ଜାଣି ଛେଳି ପଲ। ବେନି ଅର୍ବୁଦ ମଲ ଯେ ଚାଣୁର ସହିତେ ଶିମିଳି ତୁଳା ପରାଏ ଉଡ଼ିଲେ ସମସ୍ତେ। କିଏ କେଉଁଠାରେ ପଡ଼ି ଜୀବନ ତେଜିଲା ଏକ ଜଣ ତହିଁରୁ ଯେ ଉବୁରି ନ ଗଲା। ସେ ବିଶ୍ୱମୂରତି ଧରି ଶ୍ରୀରଙ୍ଗା ଚରଣ ଅଚ୍ୟୁତ ଦାସ ଭାଳଇ ବସି ରାତି ଦିନ। କଂସବଦ୍ଧ ଏଥୁ ଅନ୍ତେ ପରୀକ୍ଷିତ ନାମେ ମହାରାଜା ସୁକମୁନି ଚରଣରେ କରି ଦିବ୍ୟ ପୂଜା। ବୋଇଲେ ହୋ ମୁନି ମତେ କହ ତଥ୍ୟ କରି ତଦନ୍ତେ କିସ କରିଲେ ରାମ ଦଇତ୍ୟାରି। ରାଜା ମୁଖରୁ ଏସନ ଶୁଣି ତପିବର ବୋଲନ୍ତି ସାବଧାନେ ହୋ ଶୁଣ ଦଣ୍ଡଧର। ଚାଣୁର ମୁଷ୍ଟିକ ବୀର ଖଡ଼େ ମରିଲେ ବେନିଅର ବୁଦ ମାଲ କେଣେ ଉଡ଼ିଗଲେ। ଦେଖି କରି ଗୋପ ସୁତେ ହୁଅନ୍ତି ଆଶ୍ଚର୍ଯ୍ୟ ବୃହସ୍ପତି ବୋଇଲେ କ ଶୁଣ ଦେବରାଜ। ମୁଷ୍ଟିକ ବଳରାମଙ୍କ ହସ୍ତେ ନାଶ ଗଲା ଶ୍ରୀହରି କରେ ଚାଣୁର ଜୀବନ ତେଜିଲା। ମଲ୍ଲଗଣେ ଅନ୍ତରିକ୍ଷେ ଗଲେ ପୁଣି ଉଡ଼ି ଜୀବନ ତେଜିଲେ କିଏ କେଉଁଠାରେ ପଡ଼ି। ଏହି କ୍ଷଣି କଂସକୁ ଯେ ମାରିବେ ଶ୍ରୀହରି ତାହା ଲାଗି ବିଶ୍ୱରୂପ ଧରିଛନ୍ତି ହରି।
ଏସନକ ବିଚାରନ୍ତି ଇନ୍ଦ୍ର ବୃହସ୍ପତି। ତକ୍ଷଣେ ମିଳିଲେ ହରି କଂସ ରାଜା କତି। ନାଗଲୋକ ଠାରୁ ପୁଣି ବ୍ରହ୍ମଲୋକ ଯାଏ। ଜଳସ୍ଥଳ ଅନଳରେ ଘୋଟି ଅଛି କାଏ। କଂସ ରାଜାର ଜଗତି ସତେ ତାଳ ଉଚ୍ଚ। ସ୍ୱର୍ଗୁ ଅଧିକ ସୁନ୍ଦର ଅଟଇ ସୁସଞ୍ଚ। କୃଷ୍ଣଙ୍କୁ ଭୟ କରିଣ ବୀର ଚୂଡ଼ାମଣି। ମୁଖ ମାଡ଼ି ଶୋଇଅଛି ପଲଙ୍କରେ ପୁଣି। ଏକାନ୍ତ ଗଭୀର ତହିଁ କେହି ଜଣେ ନାହିଁ। ମୁହଁ ମାଡ଼ି ଶୋଇଅଛି କାଷ୍ଠ ପରି ହୋଇ। ଚାଣୁର ମୁଷ୍ଟି କମଲେ ନ ଜାଣେ ସେ କିଛି। ଅନ୍ତରେ ଶ୍ରୀକୃଷ୍ଣ କଥା ଭାବନା କରୁଛି। ଯେଉଁ ବୀର ତ୍ରିଭୁବନ କରିଥିଲା ଜୟ। ବୁଦ୍ଧି ବଳ କେଣେ ଗଲା ହେଲା ମଲା ପ୍ରାୟ। ଅନନ୍ତ ମାୟାଧର ଯେ ବିଶ୍ୱରୂପ ଧରି। ଧାଇଁ ପଡ଼ିଲେ କଯାଇ କଂସର ଉପରି। ଆକ୍ରୋଶିତ ହୋଇଲେ ଦେବ କଂସ ରାଜା କେଶ। ନିଶ୍ଚିନ୍ତେ ଶୋଇଛି ବୀର ହୋଇ ଜ୍ଞାନ ଧ୍ୱଂସ। ପ୍ରାଣୀ କି ଯେତେବେଳରେ ଆକର୍ଷଇ କାଳ। ବୁଦ୍ଧି ବିଦ୍ୟା କେଣେ ଯାଏ ହୁଏ ସେ ଦୁର୍ବଳ। କାଳ ନିଦ୍ରା ଆସି ଯେଣୁ ତାହାକୁ ଘାରୁଛି। ତେଣୁ କିଛି କଥା ସେହୁ ଜାଣି ନ ପାରୁଛି। ଯେଉଁ ବୀର ବାହୁବଳେ ପୃଥ୍ୱୀ ସାଧିଥିଲା। କାଳ କବଳରେ ପଡ଼ି ଏ ରୂପ ହୋଇଲା। ଜାନାମ ଶୁଣି ଦେବତା ବାଟ ଛାଡ଼ୁଥିଲେ। ଶତ୍ରୁ ଶଙ୍କା করে ଚାର ମୂରତି ଦେଖିଲେ। ଦେଖ ସେ କାଳ କବଳେ ପଡ଼ି ହେଲା ଜଡ଼। କାଳ ଠାରୁ ଜଗତରେ ନାହିଁ କେହି ବଡ଼। ପବନ ବିଘାତେ ତାକୁ ଅନ୍ତରିକ୍ଷେ ନେଲେ। କର୍ଣ୍ଣାଞ୍ଚଳ ପର୍ବତେ ନେଇ କଚାଡ଼ିଲେ। 80 ଯୋଜନ ଉତ୍ସର୍ଗ ଅଟଇ ସେ ଗିରି। କଂସକୁ ପିଟିଲେ ତହିଁ ନେଇ ଦଇତ୍ୟାରି। ସତେ ଯୋଜନ ଯାଏ ସେ ତଳକୁ ବସିଲା। ପ୍ରଳୟ ଘୋର ଗର୍ଜନ ଛାଡ଼ି କଂସ ମଲା। ଅନ୍ତରିକ୍ଷେ ଥାଇ ଦେଖୁଛନ୍ତି ଦେବତାଏ। ତା ମୃତ ପିଣ୍ଡ ଉଡ଼ାଇ ଆଣି ଦେବରାଏ। ନିମିଷକେ ପକାଇଲେ ଜଗତିର ତଳ। ଦେଖି ଚକିତ ହୋଇଲେ ସୁର ସିଦ୍ଧ କୂଳ। ଦେବତାଙ୍କୁ ଦେଖାଯାନ୍ତି ପ୍ରଭୁ ବିଶ୍ୱରୂପ। ମଞ୍ଚ ଲୋକଙ୍କୁ ଦିଶନ୍ତି ବାଳକ ସ୍ୱରୂପ। ଚମତ୍କାର ମାରେଣୀ ଯେ ମାଇଲେ ମୁରାରି। ମଥୁରା ନଗରେ ପଡ଼ିଗଲା ହାଲାହୁରି। ଉତ୍ତାନ ସାଇ ହଇଣ ପଡ଼ିଅଛି କଂସ। କଂସ ମରିବାରୁ ପୃଥ୍ୱୀ ହୋଇଲା ଉଶ୍ୱାସ। ଦେଖି କରି ଦେବତାଏ କଲେ ସ୍ତୁତି ପାଠ। ଆନନ୍ଦରେ ବିଦ୍ୟାଧରୀ ମାନେ କଲେ ନାଟ। ଜୟ ଜୟ କହି ଦେବ ଗଲେ ଯେଝାପୁରେ। ଲୋକେ ଜଣାଇଲେ ବାର୍ତ୍ତା ଯାଇ ଅନ୍ତପୁରେ। ଶୁଣି ଇନ୍ଦୁମତୀ ରାଣୀ କଲା ବହୁ ଶୋକ। ଉଗ୍ରସେନ ନୟନରୁ ଦହିଲୋତକ। ଆହାରେ ପୁତ୍ର ମୋହର ବୀର ଚୂଡ଼ାମଣି। ଦେବତାଙ୍କୁ ଖଟାଇଲୁ ପାଦ ତଳେ ଆଣି। ସସାଗରା ପୃଥିବୀରେ ହେଲୁ ଚକ୍ରବର୍ତ୍ତୀ। ସସାଗରା ପୃଥିବୀରେ ହେଲୁ ଚକ୍ରବର୍ତ୍ତୀ। ତୋ ଯୋଗୁ ଭୋଗ କରିଲୁ ଅମର ବିଭୂତି। ଜାନାମ ଶୁଣିଲେ ସୁରାସୁର ଭୟ କରି। ଅଖଡ଼ରେ ମଲୁ ବାବୁ ହୋଇ କୃଷ୍ଣ ବୈରୀ। ଜାଣି ନ ପାରିଲୁ ବାବୁ ଦେବତାଙ୍କ ଛନ୍ଦ।
तोर जोगु जात हेले मर्त्ୟରେ गोविंद भण जाहा तरे तोर मृत्यु लेखा थिला दैवर गार अन्य के करिब भला काहारी कथाकु बाप न मानिलु ढाळे एते बोली पिता माता रोदंती बिकळे जरासंधर दुहिता हेती जे प्रहेती हे नाथ हा नाथ कही भूतळे लोटंती स्वामी गुणमान गुणी करंती रोदन क्रंदन ध्वनि रे पुण्य हेला से भुवन दासी परिवारी मिली शोक शांति कले कंस मृत शव नेई श्मशाने दहिले बदयंती सुख मुनि शुण परीक्षित कृष्ण करे मरी कंस हेला मोक्ष प्राप्त राम कृष्ण संगे बाळ गोपाळ जे थिले कंस मृत्यु देखि किली किला राब देले कड़ा घुमुरा बजाई मारी गाल तुरी भंडार मुद भांगिण कले हुरी जुरी नाचंती खेमटा नाट गीत मान गाई धामंती गोपाळे केन्दुल उड़ी बुलाई राम कृष्ण साहा पाई नाही कारे भीति धनु भग्न हेला मला कुबलया हस्ती सुना समलार जक तुठ जुर हेला देखु देखु कंस राजा जमपुरे गला एस कल भाली मने हुअंती आनंद बाळ गोपाळ मूर्ति धइले गोविंद नंद आदि करी सर्वे अछंती सांगरे से कालर शोभा केहू मुखे बनी पारे इति श्री भागवतर पुण्यतम बाणी पवित्र गंगा जल ए मुक्त हुओ प्राणी दशम स्कंधर बाणी अत्यंत पवित्र पातक तुला राशि की हुतासन मत जय जय नारायण अनंत स्वरूपी जलस्थल अनल रे रही अछि व्यापी रेख रूप नाही निरंजन निराकार परम पुरुष स्वामी महिमा अपार कौतुके पृथ्वी भार निबारिबा पाई आपे अवतार हेउ नर तनु बही बाळ गोपाळ स्वरूप गोरु रखिबने गोपींकी मोहित कल मुरलिनी सोने कदम्ब वृक्षरे बसी वस्त्र चोरी कल पूतनाकु आदि केते दुष्ट संहारिल बेले बेले अवतरी पृथ्वी रक्षा कर मत्स्य कच्छप बराह मूर्ति तुम्भे धर सिद्ध जोगी जन जाकु देखु थांती ध्याने ताहाकु देखिले बे मर्त्यपुर जने धन्य ए द्वापर लोके धन्य यांक जन्म साक्षाते देखिले तेणु कृष्ण बलराम असंभव मायाधर प्रभु देवराजे दक्षिण सागर कूल नीलाचले बीजे श्री नीलगिरी शिखर सते ताल उच्च तही उपरे प्रासाद पूर्व सुसंच शिखा गोटी रही अछि शून्य पथ जाए जाहार दर्शने सर्व पाप जाई क्षये वृक्ष पक्षी तीर्थ देव रूपे पाई पूजा चतुर्धा मूर्ति धरी विजे देव राजा दारु ब्रह्म स्वरूप रे विजय प्रत्यक्ष दर्शन मात्र के प्राणी लाभ करे मोक्ष जगन्नाथ श्री चरणे सदा मोर भक्ति अच्युत दास कवि की दिय सदगति
जन्मरु मूर्ख मोहि अज्ञान पुरुष कृपा करी साधु जने क्षमा कर दोष तृतीय खंडे श्रीहरि वंश ए चरित कंस बधाख्यान एथि हेला समापत भक्ति मुक्ति ज्ञान प्रद ग्रंथ अटेहि हरिवंश पढ़ जने हरि नाम गाई।